ସାଙ୍ଗମାନେ ବର୍ତ୍ତମାନ ପଡ଼ିଗଲୁ। ଆମେ ବର୍ତ୍ତମାନ ଆସିଥିଲୁ ଆମ ଭଉଣୀ ବାହାଘରରେ, କିନ୍ତୁ କ'ଣ କରିବା ଆଉ ଗୋଟେ ପ୍ରୋଗ୍ରାମ ଥିଲା। ଏଇଠି କୋକାନ ଯିବା ରାସ୍ତା ଆମେ ଜାଣିପାରୁନୁ, ଗୋଟେ ଜଙ୍ଗଲ ଭିତରେ ପଶି ଯାଇଛୁ ହେଲା କି। ଭଉଣୀ ବାହାଘର ଆସିଥିଲୁ, ଆଉ ଗୋଟେ ପ୍ରୋଗ୍ରାମରେ ଆସିଥିଲୁ, କିନ୍ତୁ ଆମେ ଗୋଟେ ଜଙ୍ଗଲ ଭିତରେ ଗୋଟେ ସର୍ଟକଟ୍ ମାରିକିରି ଯିବାକୁ ଚାହୁଁଥିଲୁ। ବଟ୍ କ'ଣ କରିବା, ସର୍ଟକଟ୍ରେ ଆମେ ରାସ୍ତା ଭୁଲି ଯାଉଛୁ କୋଉ ପଟେ ଯିବୁ ବୋଲି। ଚାଲ ଯାଉ। ଏଇଟା କୋଉ ରାସ୍ତାରେ ଗଲୁ କିରେ? ତଳେ ଯୋଉ ପଡ଼ିଗଲେ ସେଇଟା ଟିକେ କହିଲେ। ଓ ଦେଖିଲା ଆମେ ଗୋଟେ ଭୋଜି ଖାଇଲା ପରେ ଆସୁଥିଲୁ, ବର୍ଷା ହେଇଯାଇଥିଲା ତ ଗୋଟେ ମାଟି ରାସ୍ତାରେ ଆସୁଥିଲୁ। ତ ମାଟି ରାସ୍ତାରେ କ'ଣ କରିବା, ସ୍କୁଟି ଯାଇଛି ନା, ତ ସ୍କୁଟିଟା ଚକା ସ୍ଲିପ୍ କରିଗଲା। ଆମେ ପୁରା ଦୁଲଚା ଲାଗିକି ପଡ଼ିଲୁ। ଏଇଟା ଆମର ମାଡ଼ ହେଇଯାଇଛି। ପଡ଼ିଲୁ ପୁରା କାଦ ପୁରା କାଦ ହେଲା କି। କିନ୍ତୁ ଆମେ ଘରେ କାହାକୁ ଚଳେଇନୁ, ଆମେ ଆଉ ଆମ ଗାଡ଼ିର ମିରର ଯାଇଛି। ଇଏ ଡ୍ରାଇଭିଂ କରୁଛି, ମୁଁ ମିରର ଧରିକିରି ବସିଛି ହେଲା କି। ତ ବର୍ତ୍ତମାନ ଆମର ଯୋଉ ଭଉଣୀ ବାହାଘର ଥିଲା ସେଇ ଭୋଜି ପ୍ରୋଗ୍ରାମକୁ ଆମେ ଯାଉନୁ, ଆମେ ଡାଇରେକ୍ଟ ଆମ ଘରକୁ ଯାଉଛୁ। ଘରକୁ ଯାଇକି ସେଟା ଚେଞ୍ଜ କରିକି ପୁଣି ଫ୍ରେଶ ଫ୍ରାଶ ହେଇକିରି ଆମେ ପୁଣି ରାତିରେ ବାହାରିବୁ ବୋଲି ପ୍ରୋଗ୍ରାମ ରଖିଛୁ। କ'ଣ କରିବା, ଗାଡ଼ିରେ ପଡ଼ିଗଲା, ଆମକୁ କାଦ ଡ୍ରେସ୍ରେ କ'ଣ ଯିବୁ କି ପୁଣି ଭୋଜି ପ୍ରୋଗ୍ରାମକୁ। ତେଣୁକରି ଆମେ ବର୍ତ୍ତମାନ ଗାଁକୁ ଯାଉଛୁ ହେଲା କି। ଗାଁକୁ ଯାଇକିରି ପୁଣି ଚେଞ୍ଜ ଚାଞ୍ଜ କରିକି ଫ୍ରେଶ ଫ୍ରାଶ ହେଇକି ଯିବୁ। ଗୋଟେ ଅଚାନକ ଗୋଟେ ଅଦିନିଆ ବର୍ଷା ହେଇଗଲା। ଏଇଟା ଆମେ କୋଉ ପଶିଲେ ଗୋଟେ ଜଙ୍ଗଲିଆ ଏରିଆ, ଗାଁ ଭିତରେ ପୁଣି ପଶିକିନା ସର୍ଟକଟ୍ରେ ଯାଉଛୁ ଆମେ। ପୁରା ଦେଖିପାରୁଥିବ ମୋ ବ୍ୟାକଗ୍ରାଉଣ୍ଡ ପୁରା ଦେଖିପାରୁଥିବ। ଆଉ ଇଏ ହେଉଛି ମୋ ସାନ ଭାଇ ଋଷିକାନ୍ତ। ଇଏ ମାନେ ପୁରା ଡ୍ରାଇଭିଂ, ମାନେ ଏମିତି ଡ୍ରାଇଭିଂ କରୁଛି, ଇଏ ମାନେ ପୁରା ଆମକୁ କାଦରେ ପକେଇ ଦେଇଥିଲା। ଏଇ ପିଲାଟା ଭଲ କି ଦେଖ, ମୁଁ ତଳରୁ ଖସି ପଡ଼ିଲି ସିଟ୍। ତଳରୁ ଇଏ ଗୋଟେ ଡ୍ରାଇଭିଂ କରୁଛି, ସିଟ୍ ତଳରୁ ଖସି ପଡୁଛି। ଜଙ୍ଗଲ ଭିତରେ ଆମେ ପଶି ଯାଇଛୁ, ଜଙ୍ଗଲ ଭିତରେ ଦେଇକିନା ସର୍ଟକଟ୍ରେ ଯାଉଛୁ ଆମେ। ଇଏ ତ ଏତିକି ଜଙ୍ଗଲ, କିନ୍ତୁ ଆଗକୁ ଆହୁରି ପୁରା ଘନ ଜଙ୍ଗଲ ଅଛି। ଜଙ୍ଗଲ ରାସ୍ତା ଦେଇକିନା ଆମେ ଘରକୁ ଯିବୁ। So guys, ଆମେ ଫାଇନାଲି ଆମେ ଗାଁରୁ ବାହାରି ପଡ଼ିଲୁ। ଦି ଜଣ ଯାକ ଫ୍ରେଶ ହେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ସବୁ ଗେଟଅପ୍ ଚେଞ୍ଜ କରିକି ଆମେ ଗାଁରୁ ବାହାରିଲୁ ପୁଣି ଭଉଣୀ ବାହାଘରକୁ। ଏଇଟା ହେଉଛି ଆମ ଗାଁ। ଆମେ ବର୍ତ୍ତମାନ ତ ପଡ଼ିଯାଇଥିଲୁ ରାସ୍ତାରେ, ପୁଣି ବାହାରିଲୁ ଭୋଜି ଖାଇଯିବା ପାଇଁ। ଆମର ସେଇ ସଂଘର୍ଷ, ପୁଣି ସେଇ ସଂଘର୍ଷ ଚାଲିଲା, ପୁଣି ସେଇ ସଂଘର୍ଷ ଜାରି ରହିଲା, ଡ୍ରାଇଭିଂ ସଂଘର୍ଷ ନାଇଁ କି। ଏବେ ଗାଡ଼ିଟାକୁ ରିପେୟାର କରିଦେବା। ଗାଡ଼ିଟା ତ ଆମର ମିରର ଫିରର ଭାଙ୍ଗି ଯାଇଛି, ପଡ଼ିଯାଇଥିଲୁ ନା ଆମେ, ମିରର ଫିରର ଭାଙ୍ଗି ଯାଇଛି। ଆମେ ଯାଇକିରି ଆମର ମାର୍କେଟରେ ଗାଡ଼ିଟାକୁ ଟିକେ ଫାଷ୍ଟ ସଜେଇଦେବା, କାହିଁକିନା ସେ ହେଉଛି ଆମର ଘୋଡ଼ା, ଗୋଟେ ଘୋଡ଼ା ହେଲା କି। ଗାଡ଼ିଟାକୁ ସଜେଇଦେବା, ତାପରେ ପୁଣି ଆମେ ଭୋଜି ଖାଇବାକୁ ଯିବା ରାତିରେ ଆଉ ହେଲା କି। ଆମ ଗାଁର ପୁରା ଭିୟୁଟା ଦେଖନ୍ତୁ। ଆମେ ବର୍ତ୍ତମାନ ଆମ ଉପର ଗାଁରେ ପହଞ୍ଚିଗଲୁ। ଏଇଟା ଆଉ ଗୋଟେ ଗାଁ, ଉପର ଗାଁ ଆମର, ଯୋଉଟା କି ଆମ ଗାଁ ନାଁ ହେଉଛି ବଡ଼ ପତ୍ରା, ଏଇଟା ହେଉଛି ଢେପ ପତ୍ରା। ସାନ ପତ୍ର ମାନେ ଢେପ ପତ୍ରା ମାନେ ସାନ ପତ୍ରା, ଟିକେ ଉଚ୍ଚା ଜାଗାରେ ଅଛି ନା, ତେଣୁ ଢେପ ପତ୍ରା କହୁଛନ୍ତି। କିନ୍ତୁ ଆମ ଗାଁ ନାଁ ହେଉଛି ବଡ଼ ପତ୍ରା, ଏଇଟା ହେଉଛି ଢେପ ପତ୍ରା ସାହି, ଢେପ ସାହି। ଭାଇ ଯୋଉ
ଆମର ଭାଇ ଜଣ ଅଛନ୍ତି ବାକି ସେ ପୁରା ପ୍ରବଳ ରାଗିକି ଅଛନ୍ତି କାହିଁକିନା ଆମେ ଭୋଜିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯୋଗଦାନ କରିପାରୁନାହୁଁ କାହିଁକିନା ଆମେ ଯାଉଥିଲୁ ରାସ୍ତାରେ ବର୍ଷା ହେଇଗଲା ତଥାପି ଆମେ ତରବରରେ ଯିବାକୁ ଚେଷ୍ଟା କରୁଥିଲୁ କିନ୍ତୁ ରାସ୍ତାରେ ଆମେ ପଡ଼ିକିରି ଆମ ପୁରା ଗେଟଅପ୍ ଖରାପ ହେଇଗଲା ପୁଣି ଆମେ ଗାଁକୁ ରିଟର୍ଣ୍ଣ କରିକିରି ପୁଣି ଆମେ ଅଲଗା ଡ୍ରେସ୍ ଚେଞ୍ଜ କରିକି ନା ପୁଣି ଆମେ ବାହାରୁଛୁ ବର୍ଷା ମାନେ ପ୍ରବଳ ବର୍ଷା ଦେଖନ୍ତୁ ପୁରା ଆମ୍ବ ଗଛ ପଡ଼ିଯାଇଛି ଆମ୍ବ ଗଛର ଡାଳ ଫାଳ ପୁରା ଛିନଛତ୍ର ହେଇଯାଇଛି ପ୍ରବଳ କିରି ବର୍ଷା ହେଇଛି ଏପଟେ ମଧ୍ୟ କ'ଣ ହେଇଛି ଗାଡ଼ି ଜାମ୍ ଅଛି ଗାଡ଼ି ଜାମ୍ କ'ଣ ପାଇଁ ଅଛି କି ଗଛ ପଡ଼ିଯାଇଛି ଗଛ ପଡ଼ିଯାଇଛି ଓ ଏଇ ଗଛ ପଡ଼ିଯାଇଛି ମାନେ ବର୍ଷା ପ୍ରବଳ ହେଇଛି ଗଛ ପଡ଼ିଯାଇଛି ବର୍ଷା ମାନେ ସାଂଘାତିକ ବର୍ଷା ହେଇଛି ଆଜି ନା ବର୍ତ୍ତମାନ ଆମେ ଗ୍ୟାରେଜରେ ଆସି ପହଞ୍ଚିଗଲୁଣୁ ଆମର ଭାଙ୍ଗି ଯାଇଛି ଏଇ ମିରରଟା ଭାଙ୍ଗି ଯାଇଛି ମିରରଟା ଏଇଠି ଧରୁଛେ ପଡ଼ିକିରି ପୁରା ଗାଡ଼ି ପୁରା ଭାଙ୍ଗି ଯାଇଛି ମିରର ପୁରା କାଦ ବାଦ ଏଇ ଟିକେ ପାଣି ମାରିକିରି ମିରରଟା ଲଗେଇଦେବା ଗାଡ଼ିରେ ଟିକେ ପାଣି ମାରିଦେବା ତାପରେ ଯିବା ଆଉ ମିରର ଭାଙ୍ଗିଛି ନା ଖାଲି ସେଇଟା ବାହାରି ପଡ଼ୁଛି ଖାଲି ବାହାରି ପଡ଼ୁଛି ନାଇଁ ଖାଲି ବାହାରି ପଡ଼ୁଛି ଆଉ এইটা আগুর হয়েছি এইটা এবে ভারি পড়া পড়িগলা এই যে এর ক্লাম কোডা ये দেখি দেও না ও না বিচারিয়া ঠান্ডা বসিগলা মাটি উঠে বলে কହୁଛି ମୁଁ ଟିକେ ପଛକୁ ଯାଅ ଆଗୁ ପଳେଇ ଆଇଲେ ତଳକୁ ଖସି ପଡ଼ିଲି ହଉ 25 ଟଙ୍କା ମାର ଭଲ କହିଲ ତାର ଗାଡ଼ିଟା ପଡ଼ିଗଲା ଭୁଲ ଆମର ଆଉ ଭୋଜି ଖାଇଛୁ ଦେ ହୋଡ଼ି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲୁ ପୁରା ଗଲା ଆମେ ନନ୍ଦୀ ନାଇଁ ସରି ଛାଡ଼ି ଇଏ ଯାଉଛି ଆମ ଲେ ମା ଭୋଜି ଖାଇଯିବୁ ବୋଲି ପୁରା ନୂଆ ଗେଟଅପ୍ରୁ ପୁରା ବୋବେଲେଇକିରି ବାହାରିଥିଲୁ କିନ୍ତୁ ପାଣି ଫାଟିଗଲା ଗାଡ଼ିରୁ ପଡ଼ିଗଲୁ ବର୍ଷା ହେଇଗଲା ଗାଡ଼ି ସ୍ଲିପ୍ ହେଇଗଲା ଗାଡ଼ିରୁ ପଡ଼ିଗଲୁ ପୁଣି ଆମେ ଚେଞ୍ଜ କରିକି ଯାଉଛୁ ଡ୍ରେସ୍ ଗାଡ଼ି ବନା ହେଉଛି ଗାଡ଼ି ବନେଇଲା ପରେ ପୁଣି ଆମେ ଯେଉଁ ଭୋଜି ଖାଇ ଯିବାକୁ ଭାଇ ଆମର ଗାଡ଼ିଟା ବନେଇ ଦେଉଛନ୍ତି ଜଲ୍ଦି ଗାଡ଼ିଟା ବନେଇ ଦେଲେ ଆମେ ଯିବୁ ଭୋଜି ଖାଇବାକୁ ଫାଇନାଲି ଆମର ଗାଡ଼ି କାମ ସରିଗଲା ମିରର ଲାଗିଗଲା ଯାହା ସବୁ ଟୋଲା ମୋଲା ହେଇଥିଲା ସାଇଜ୍ ହେଇଗଲା ପିଲାଟା ଦେଖୁନ ଆମର କେମିତି ଗାଡ଼ିଟା ପଚା ପଚି କରୁଛି ପଛକୁ ନା ଭଲ ବି ପଛେ ଟିକେ ନହେଲେ ଘରେ ଜାଣିଲେ ଅଥରେ ପିଟିବେ ଯେ ଘରେ ଯେମିତି ନ ଜାଣିବେ ଯେ ଗାଡ଼ି ପଡ଼ୁଛି ବୋଲି ନାଇଁ ମୋ କ'ଣ ହଲୁଛି କି ସେଇଟା ପରେ ତା ଫ୍ରି ଟାଇମ୍ରେ କରିଦେବେ ଆଉ ମାଳିଆ କାମ ଫ୍ରିରେ କରିବେ ନା ଫ୍ରି ଟାଇମ୍ରେ ନା କ'ଣ ଆଗକୁ ତା
ଏଇଠି ନାଇଁ ଆଉ ଗୋଟେ ଜାଗାରେ ଖାଇବା ମୁଁ ଦେଖେଇବି। ଆମ ଭଞ୍ଜନଗରରେ ଯାତ୍ରା ହେଉଛି ତ ପୁରା ଭଞ୍ଜନଗରଟା ପୁରା ସଜା ହେଇଛି ପୁରା ବୋବାଲି ହେଇକି। ଠାକୁରାଣୀ ଯାତ୍ରା ହେଉଛି ଭଞ୍ଜନଗରରେ। ଏରୋପ୍ଲେନ୍ ମୋର ଖୋଲିବାକୁ ପଡ଼ିବ ରେ ଭାଗ୍ୟା। ଏଠି ମେଢ ବି ପଡି ଯାଇଛି ରେ ଭାଇ ରେ। ଏତେ ଜୋର ସେ ବର୍ଷା ଯେ ପୁରା ଆମର ଭଞ୍ଜନଗର ଠାକୁରାଣୀ ଯାତ୍ରା ଯୋଉ ମେଢ ସଜା ହେଇଥିଲା ସେ ମେଢ ବି ପଡି ଯାଇଛି। ସାଇଡ ପଟେ ଚାଷ ଦେଖିକି ସେପଟ ବି ଆସିବାଟା ବନ୍ଦ ହେଇଯାଇଛି ନା, ଯିବା ଆସିବା ସବୁ ଏପଟେ ହଉଛି ଆଉ। ତାମାନେ ପୁରା ସାଂଘାତିକ ବର୍ଷାଟା ହେଇଛି ଆଜି ନା। ତାହେଲେ ଭିଡ଼ିଓଟା ବର୍ତ୍ତମାନ ମୁଁ ଏତିକି ରଖୁଛି, କାହିଁକିନା ଆମକୁ ଜଲ୍ଦି ଯିବାର ଅଛି। ଜଲ୍ଦି ଯିବାର ଅଛି, ଭିଡ଼ିଓ ଆଗକୁ ଆଉ କରିପାରୁନି। ଏତିକି ରଖୁଛି, ଟାଟା ବାଏ ବାଏ, ଥ୍ୟାଙ୍କ ୟୁ କହିଦେ। लाइक शेयर सब्सक्राइब। लाइक शेयर सब्सक्राइब। ओ क्या बात है, ठीक है। ठीक है, थैंक यू सो मच फ्रेंड्स।